Praise the Lord. Praise the Lord. Moro priyo bhai bhoni mane samaste bodo aa samastanku mo premor namaskar janae namaskar asantu amane ajira bakya dhyan kariya kanchiba prabhu ko namor dhanyabad ho amane jetele punarjanma pailu jishunku amane grahan kalu amankar sammukhare ଯୀଶୁଙ୍କ ଭଳିଆ ଜୀବନ ଯାପନ କରିବା ପାଇଁ ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ଅଟେ। ଆମମାନେ ଯେ କେବଳ ସ୍ୱର୍ଗ ଯିବା ପାଇଁ ଆମମାନଙ୍କର ଉଦ୍ଦେଶ୍ୟ ନୁହଁ। ଅନେକ ଲୋକମାନେ ମୁଁ ସ୍ୱର୍ଗ ଯିବା ପାଇଁ ମିନିମମ୍ କାର୍ଯ୍ୟ ମୁଁ କ'ଣ କରିବାକୁ ପଡ଼େ ଏ ପ୍ରକାର ଭାବନ୍ତି। ମୁଁ ରେଗୁଲାର ଚର୍ଚ୍ଚ ଯିବି, ସଣ୍ଡେରେ ଯିବି, ଦାନ ଦେବି, ଯୀଶୁଙ୍କୁ ବିଶ୍ୱାସ କରିବି। କେବଳ ଆମମାନେ ସେତିକିରେ ସୀମିତ ରହିବା ନାହିଁ, କିନ୍ତୁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଏଇ ଧରାପୃଷ୍ଠରେ ଜୀବନ ଯାପନ କରିବା ତାହା ଆମମାନଙ୍କର ପିତା ଚାହାନ୍ତି। ଆମମାନେ କେବଳ ମିନିମମ୍ ଖ୍ରୀଷ୍ଟିଆନ ହେଇ ରହିବା ନାହିଁ, ଆମମାନେ ଗୋଟିଏ ବିଜୟ ଜୀବନ, ଯାହାକି ପାପ ରହିତ ଜୀବନ, ଯାହାକି ଯୀଶୁଙ୍କର ଜୀବନ ଆମମାନେ କାଟିବା ତାହା ଆମମାନଙ୍କର ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବାର ଆବଶ୍ୟକ। ପ୍ରିୟମାନେ ଆସନ୍ତୁ ଆମମାନେ ଏଭ୍ରି ଚିଠାକୁ ଆମମାନେ ଯିବା। ପାଞ୍ଚ ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋଭାବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋଭାବ କି ପ୍ରକାର ଥିଲେ ଆମମାନେ ସାତ ପଦ ପଡ଼ିଆ ଏଭ୍ରି ପାଞ୍ଚର ସାତ। କିଏ ଅଛନ୍ତି ପଢିବା ପାଇଁ? ୟେସ୍, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ୍ୟ ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ଥିଲେ ଏବଂ ସେ ଗୋଟେ ଶରୀର ଧାରଣ କଲେ, ମାନେ ଈଶ୍ୱରଙ୍କ ଭଳିଆ ସେ ଏଇ ଧରାପୃଷ୍ଠରେ ଜୀବନ ଯାପନ କରିନାହାନ୍ତି। ବାଇବଲ କହେ ସେ ନିଜକୁ ଶୂନ୍ୟ କଲେ, ସେ ଦାସ ରୂପ ଧାରଣ କଲେ, କୃଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ନମ୍ର କରିଅଛନ୍ତି। ଜଣେ ଦାସ ରୂପରେ, ମନୁଷ୍ୟ ରୂପରେ ଏଇ ଧରାପୃଷ୍ଠରେ ସେ ଜୀବନ ଯାପନ କରୁଅଛନ୍ତି। ଜଣେ ମନୁଷ୍ୟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ପ୍ରକାର ମନୋଭାବ ଥିଲା, ସେ ଏ ପ୍ରକାର ସେ ପ୍ରାର୍ଥନା କରୁଅଛନ୍ତି ପିତାଙ୍କ ନିକଟରେ। ଏଇ ପାର୍ଥିବ ଜୀବନ ଥିବା ସମୟରେ 33.5 ବର୍ଷ କାଳ ଯେତେବେଳେ ସେ ଧରାପୃଷ୍ଠରେ ଜୀବନ ଯାପନ କଲେ, ସେଇ ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କଲେ। ପ୍ରିୟମାନେ, ପ୍ରଭୁ ଯଦି ଯୀଶୁ ଏ ପ୍ରକାର ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ବିନତି କଲେ, ପ୍ରାର୍ଥନା କଲେ, ଆତ୍ମାରେ ପୂର୍ଣ୍ଣ ହେଉଥିବା ବ୍ୟକ୍ତି ଆଉ ପବିତ୍ର ଆତ୍ମା ତାଙ୍କୁ ସାହାଯ୍ୟ କରୁଅଛନ୍ତି। ବାଇବଲ କହେ ସେ କୌଣସି ମଧ୍ୟ ପାପ କରିନାହାନ୍ତି, ସେଥିପାଇଁ ସେ ଆମମାନଙ୍କ ଆଦର୍ଶ, ସେଥିପାଇଁ ସେ ଆମମାନଙ୍କର ପ୍ରଭୁ, ସେଥିପାଇଁ ସେ ଆମମାନଙ୍କର ଅଗ୍ରଜ। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଅନେକ ସମୟରେ ପାପରେ ପଡ଼ିଥାଉ, ଆମମାନେ ଝୁଣ୍ଟି ପଡ଼ିଥାଉ। ପ୍ରଭୁ ଯୀଶୁଙ୍କର ରକ୍ତକୁ ଆମମାନେ ଭେରି ଲାଇଟଲି, ହାଲକା ଭାବରେ ନେଇଥାଉ। ଆମମାନେ ପ୍ରତିଥର ପଡ଼ିଥାଉ, ପାପ କରିଥାଉ, ଆଉ ଥରେ ପ୍ରାର୍ଥନା କରିଥାଉ। ଆମମାନଙ୍କ ଜୀବନରେ କେବଳ ଏ ପ୍ରକାର ସଦାବେଳେ ଲଗାତାର ସେ ପ୍ରକାର ନ ହଉ, ଆମମାନେ ପାପ ଉପରେ ଜୟଲାଭ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେପରି ପାପ କରିବେ ନାହିଁ, ପାପର ଅନ୍ୟ ନାମ କ'ଣ? ମୃତ୍ୟୁ। ଆମେ ଯେ ମୃତ୍ୟୁରେ ରହିବାନି, ପାପରେ ରହିବାନି, ପାପର ଦାସ ହେବା ନାହିଁ, ଆମମାନଙ୍କର ଆଜି ସେ ପ୍ରକାର ମନୋଭାବ ହେବା ଦରକାର। ପ୍ରିୟମାନେ, ଆଜି ଆମମାନେ ନିମ୍ନତର ଜୀବନ ନ ଯାପନ କରି ଏକ ହାଇ ଷ୍ଟାଣ୍ଡାର୍ଡ, ଯୀଶୁଙ୍କର ଷ୍ଟାଣ୍ଡାର୍ଡ
ଆମମାନେ କାଟିବାର ଆବଶ୍ୟକ। ଯୀଶୁଙ୍କର ଷ୍ଟାଣ୍ଡାର୍ଡ କାଟିବା କଷ୍ଟକର ବିଷୟ, କିନ୍ତୁ ଆମେ ପ୍ରତିଦିନ ଧୀରେ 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 ଯୀଶୁଙ୍କ ଆଡ଼କୁ ଆମମାନେ ଅଗ୍ରସର କରିବାର ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ଥିବା ସମୟରେ ତାଙ୍କର ପାପ ପ୍ରତି ଏ ପ୍ରକାର ସେ ପ୍ରାର୍ଥନା କଲେ, କିନ୍ତୁ ଆମମାନେ ଅନେକ ସମୟରେ ଏହାକୁ ଲାଇଟଲି ନେଇଥାଉ। ଆମମାନେ ଅଶ୍ରୁ ସହକାରେ ପ୍ରାର୍ଥନା ନ କରିଥାଉ, ଆମମାନେ ଫାଷ୍ଟିଂ ନ ନେଇଥାଉ। ଆଜି ବାକ୍ୟ ଆମେ ଶୁଣୁଛୁ, ଫାଷ୍ଟିଂ ବିନା ଆମମାନେ ଆଉ ଏଇ ପାପ ରହିତ ଜୀବନ ଯାପନ କରିବା ନାହିଁ, ବା ଆମମାନେ ପାରିବା ନାହିଁ। ପବିତ୍ରାତ୍ମାଙ୍କ ବିନା, ଶକ୍ତି ବିନା, ଫାଷ୍ଟିଂ ପ୍ରେୟର ବିନା ଆମମାନେ ଏକ ବିଜୟ ଜୀବନ ଯାପନ କରିପାରିବା ନାହିଁ। ଏହାକୁ ଆମମାନେ ଲାଇଟଲି ନେଇଥାଉ। ଆମମାନଙ୍କ ପାଇଁ ଏହା ଗୋଟେ କୌଣସି ବୋଝର ବିଷୟ ନାହିଁ। ଆମମାନେ ଆଉ ପରାଜୟ ଜୀବନ ଯାପନ କରିଥିଲେ ମଧ୍ୟ ଆମମାନେ ଭାବିଥାଉ ଆମମାନେ ସେଫ୍ଟି ଜୋନ୍ରେ ଅଛୁ, ଆମମାନେ ଠିକ୍ ଅଛୁ। କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ମୁଁ ପାପରେ ରହିବି ନାହିଁ, ମୃତ୍ୟୁର ଅଧୀନରେ ରହିବି ନାହିଁ। ସେ ଅଶ୍ରୁ ସହକାରେ ଆର୍ତ୍ତନାଦ କଲେ, ପ୍ରାର୍ଥନା କଲେ। ପ୍ରିୟମାନେ, ତ ଆସୁ ଆମମାନଙ୍କର ଜୀବନରେ ଏଇ ପାର୍ଥିବ ସମୟରେ ଆମେ ପାପର ଜଗତରେ ଜୀବନ ଯାପନ କରୁଛୁ, ସୈତାନର ସିଂହାସନ ସୈତାନର ରାଜତ୍ୱରେ ଆମେ ବଞ୍ଚୁଛୁ। ଆମମାନେ କେବେ ପାପ ପ୍ରତି ମୁଁ ପାପ ଆଜି କରିବି ନାହିଁ, ବିଜୟ ଜୀବନ ଯାପନ କରିବି, ଖ୍ରୀଷ୍ଟଙ୍କର ଜୀବନ ଯାପନ କରିବି, ସେଥିପାଇଁ ଆମମାନେ କେବେ ଫାଷ୍ଟିଂ ପ୍ରେୟାର ନେଇଛୁ। ଆମମାନଙ୍କ ପେଟ ଆମମାନଙ୍କୁ ଉଦର ନ ହଉ, ତାର ଅର୍ଥ ନୁହେଁ ଯେ ମନୁଷ୍ୟ ପଡିବ ନା, ଆମେ ପଡିବା, କିନ୍ତୁ ଆମେ ସଦାବେଳେ ପଡିକି ରହିବା କି? ଆମେ ସଦାବେଳେ ପାପ କରୁଥିବା ସ୍ୱୀକାର କରୁଥିବା କି? ଆସୁ ଆମେ ବିଜୟ ଜୀବନ ଯାପନ କରିବା, ପ୍ରଭୁ ଯୀଶୁଙ୍କ ଭଳିଆ ପ୍ରାର୍ଥନା କରିବା। ସେ ମନୁଷ୍ୟ ଭାବରେ ସେ ପ୍ରାର୍ଥନା କରୁଅଛନ୍ତି, ବିନତି କରୁଅଛନ୍ତି, ଅଶ୍ରୁଷକରେ ପ୍ରାର୍ଥନା କରୁଅଛନ୍ତି, ଦିବାରାତ୍ର ସେ ପ୍ରାର୍ଥନା କରୁଥିଲେ, ହୋଲ୍ ନାଇଟ୍ ସେ ପ୍ରାର୍ଥନା କରୁଥିଲେ। ପବିତ୍ର ଜୀବନ ଯାପନ କରିବା ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଆମମାନେ ଅନେକ ଖ୍ରୀଷ୍ଟିଆନ ମାନେ ଭେରି ଲାଇଟଲି ଜୀବନ ଯାପନ କରୁଛୁ, କିନ୍ତୁ ଆମମାନଙ୍କର ପ୍ରିୟ ଭାଇ ଭଉଣୀ ମାନେ, ପୂଜାପୁଟର ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ସମସ୍ତେ ଆସୁ ଏ ଯୀଶୁଙ୍କର ମନୋଭାବକୁ ଆମମାନେ ଧାରଣ କରୁ, ପାପ ଆମମାନଙ୍କୁ ରାଜତ୍ୱ ନ କରୁ। ପ୍ରିୟମାନେ ଆସନ୍ତୁ ଆମମାନେ ଖୋଲିବା ଯହନ 16:33 ପଦ। ଯହନ 16:33 ଦେଖ, ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମେ ମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣ ଆପଣ ପଳାଇ ଯିବ, ଆଉ ମୋତେ ତୁମେ ମାନେ ଯେପରି ମୋ ପରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରାଇସ୍ ଲର୍ଡ। ପ୍ରଭୁ କହନ୍ତି ଜଗତରେ ତୁମମାନଙ୍କ ପାଇଁ କଣ ଅଛି? କ୍ଲେଶ ଅଛି, ତାଡ଼ନା ଅଛି, ନିନ୍ଦା ଅଛି, ରୋଗ ଅଛି, ଅଭାବ ଅଛି, ପ୍ରଭୁ କହିଅଛନ୍ତି। ତ ଏଇ ସମସ୍ତ ବିଷୟ ଉପସ୍ଥିତ ହେଲେ ଆମମାନେ ସରପ୍ରାଇଜ୍ ନ ହଉ, ଆମେ ତ କେବେ ଜାଣିନଥିଲୁ ସେମିତି ନ ହଉ। ପ୍ରଭୁ କହିଅଛନ୍ତି ଜଗତରେ ତାଡ଼ନା ଅଛି, ନିନ୍ଦା ଅଛି, କଷ୍ଟ ଅଛି, ଦୁଃଖ ଅଛି, ଅଭାବ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା, ପ୍ରାଇଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯୀଶୁ କହନ୍ତି ମୁଁ ଜଗତକୁ ଜୟ କରିଅଛି, ଜଗତର ସିଷ୍ଟମ ଉପରେ ମୁଁ ଜୟଲାଭ କରିଅଛି, ପାପ ଉପରେ ଜୟଲାଭ କରିଅଛି, ନିରାଶ ଉପରେ ଜୟଲାଭ କରିଅଛି, ବଚସା ଉପରେ ଜୟଲାଭ କରିଅଛି, ଶାରୀରିକ ଅଭିଳାଷ ବ୍ୟଭିଚାର ଉପରେ ଜୟଲାଭ କରିଅଛି। ଏଇ ଉପରେ ସେ ଜୟଲାଭ କରିଅଛନ୍ତି। ତ ଆମମାନେ ମଧ୍ୟ ଗୋଟେ ବିଜୟ ଜୀବନ ଯାପନ କରିବା, ପାପ ରହିତ ଜୀବନ ଯାପନ କରିବା, ବିଜୟର ଜୀବନ ଯାପନ କରିବା ପ୍ରଭୁ ତାହା ଚାହାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ।
ପ୍ରଭୁ କୋଉ ଉପରେ ଜୟଲାଭ କରିଥିଲେ? ପ୍ରଥମ ଜହନ ଦୁଇର 16 এবং 17 ପଦ ଆସନ୍ତୁ ପଢିବା। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଅଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ପ୍ରଭୁଙ୍କ ବାକ୍ୟ କୁହାଯାଉଛି ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଆମମାନଙ୍କ ଇଚ୍ଛା ନୁହଁ, ଏଇ ଶରୀରର ଇଚ୍ଛା ନୁହଁ, ଏଇ ଚକ୍ଷୁର ଇଚ୍ଛା ନୁହଁ, ଜାଗତିକ ଅଭିଳାଷ ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପିତାଙ୍କର ଇଚ୍ଛା ସାଧନ କରିବା ହଉଛି ମୋର ଲକ୍ଷ୍ୟ, ମୋର ନିଜର ଇଚ୍ଛାରେ ମୁଁ କାର୍ଯ୍ୟ କରେ ନାହିଁ, ପିତାଙ୍କର ଇଚ୍ଛାକୁ ସାଧନ କରେ। ଆମମାନେ ଯେତେବେଳେ ନିଜର ଇଚ୍ଛା ସାଧନ କରୁଛୁ ପ୍ରିୟମାନେ, ସେତେବେଳେ ପ୍ରବ୍ଲମ ଆରମ୍ଭ ହଉଛି। ଆମମାନେ ଯାହା ଦେଖିବା କଥା ନୁହଁ ତାହା ଦେଖୁଛୁ, ଯାହା କହିବା କଥା ନୁହଁ କହୁଛୁ ପ୍ରିୟମାନେ। ସେଥିପାଇଁ ଏଥିରେ ଲେଖା ହେଲା କାରଣ ଶାରୀରିକ ଅଭିଳାଷ, ଶାରୀରିକ ଅଭିଳାଷ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟଲାଭ କରିଥିଲେ। ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ଗର୍ବ ତ ଏହା ଗୋଟେ ଶତ୍ରୁ, ଦୁଇଟି ବିଷୟ। ଗର୍ବକୁ ଆମମାନଙ୍କୁ ଛାଡ଼ିବାକୁ ପଡିବ। ଯଦି ଆମମାନେ ଗର୍ବରେ ରହିବା ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ ନାହିଁ। ଗର୍ବକୁ ସେ ପ୍ରତିରୋଧ କରନ୍ତି, ଗର୍ବୀକୁ ସେ ଘୃଣା କରନ୍ତି। ଇଭେନ୍ ସ୍ୱର୍ଗରେ ଲୁସିଫର ଥିଲା, ସେ ଗର୍ବ କଲା, ପ୍ରଭୁ ତାହାକୁ ତଡ଼ିଦେଲେ। ପ୍ରିୟମାନେ ଏଇ ଗର୍ବ ହଉଛି ପ୍ରଭୁଙ୍କର ଶତ୍ରୁ। ତ ଗର୍ବ ଉପରେ ଜୟଲାଭ କରୁଥିଲେ। ଯଦି ଗର୍ବ କରିବାର ଯଦି କାହାର ଅଛି, ସ୍ୱର୍ଗରୁ ଆସିଥିବା ସେଇ ପରମେଶ୍ୱର ଏଇ ପୃଥିବୀ ପୃଷ୍ଠରେ ଗର୍ବ କରିବାର ବିଷୟ ଥିଲା, ମୁଁ ସ୍ୱର୍ଗରୁ ଆସିଅଛି, ମୁଁ ପବିତ୍ର। କିନ୍ତୁ ସେ ନିଜକୁ ଦାସ ରୂପ ଧାରଣ କଲେ, ନିଜକୁ ସେ ଶୂନ୍ୟ କଲେ, ସେ ନମ୍ରଶୀଳ, ମୋ ଠାରୁ ଶିଖ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଲୋକମାନେ, ଏଇ ଲୌକିକ ଗର୍ବ, ସଂସାରରେ ଥିବା ଏଇ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏଇ ସଂସାରର ଉତ୍ପନ୍ନ ହେଇଥିବା ସମସ୍ତ ବିଷୟ ଉପରେ ଆମ ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟଲାଭ କରିଅଛନ୍ତି। ସାହସ ଧର, ମୁଁ ଜଗତକୁ କ'ଣ କରିଅଛି, ଜୟଲାଭ କରିଅଛି। ପ୍ରିୟମାନେ, ତାଡ଼ନା ହେବ, ଅଭାବ ହେବ, ଅନାଟନ ହେବ, ଦୁର୍ଭିକ୍ଷ ହେବ, ମହାମାରୀ ହେବ, ଆମମାନେ ନିରାଶ ହେବା ନାହିଁ, ହତାଶ ହେବା ନାହିଁ। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତର ସିଷ୍ଟମ ଉପରେ, ପାପମୟ ଉପରେ ସେ ଜୟଲାଭ କରିଅଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେମାନେ ମଧ୍ୟ ବିଜୟ ଜୀବନଯାପନ କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଜୀବନଯାପନ କରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଅଗ୍ରଜ। ପ୍ରଭୁଙ୍କୁ ଲକ୍ଷ୍ୟ କରି ତୁମେ କ'ଣ କର, ଧାବମାନ ହୁଅ। ପ୍ରଭୁ ଯେ ପ୍ରକାର ଜୀବନଯାପନ କଲେ, ସେଇ ପ୍ରକାର ଆମମାନେ ଜୀବନଯାପନ କରିବା ପାଇଁ ଆମମାନେ ଚେଷ୍ଟା କରୁ। ଆମମାନଙ୍କର ପ୍ରାର୍ଥନା ଏହା ହଉ, ଆମମାନଙ୍କୁ ଚାକିରି ଦିଅ, ଘର ଦିଅ, ବଙ୍ଗଲା ଦିଅ, ଗାଡି ଦିଅ, ତାହା ନୁହଁ, ଏଇ ଧରାପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଜୀବନଯାପନ କରିବା ହଉଛି ଆପଣ ମାନଙ୍କର ମୋର ପ୍ରଥମ ଲକ୍ଷ୍ୟ ହେବାର ଆବଶ୍ୟକ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତର ପାପମୟ ସିଷ୍ଟମ ଉପରେ ସେ ଜୟଲାଭ କରିଥିଲେ। ଆମମାନେ ଆସୁ, ଆମମାନେ ପରାଜୟ ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ଆମମାନେ ପଡିଯାଉଛୁ, କିନ୍ତୁ ଆସୁ ଏଇ ଦିନମାନଙ୍କରେ ଆମେ ଟିକେ ଷ୍ଟ୍ରିକ୍ଟ ହେବା। ଆମମାନେ ସଦାବେଳେ ପରାଜୟ ଜୀବନ ଯାପନ କରେ ତାହା ନ ହଉ, ଆସୁ ଆମେ ବିଜୟ ଜୀବନଯାପନ କରିବା, ପାପ ରହିତ ଜୀବନଯାପନ କରିବା, ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଜୀବନଯାପନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ପାଉଲଙ୍କ ପାଇଁ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ପାଉଲ କହିଲେ, ଆସନ୍ତୁ ଆମେ ରୋମିଓକୁ ଯିବା, ରୋମିଓ 7:24 ସେ କହନ୍ତି, ରୋମିଓ 7:24। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ। ହା, ଦେଖନ୍ତୁ
साधु पादंक पई ए जीवन होची बहुत गुरुत्वपूर्ण थिला से फेड अप होथिले हाय दुर्भाग्य मनुष्य जे मु मते ही मृत्यु रो शरीर कि उद्धार करि पारिबो से कोंती मोर शरीर रो कोनसी उत्तम विश्व नाही मोर शरीर मध्य रे गुटे मु अन्य व्यवस्था देखु अछि हाय ए पाप रो शरीर रो मते रक्षा के करिबो आमन को प्रार्थना हेबा दरकार प्रभु मते तुम उद्धार करो प्रभु मते तुम रक्षा करो मते जीवन विजय जीवन काटिबा पई सहाय्य करो जीसु को जीवन काटिबा पई सहाय्य करो पाप रहित जीवन काटिबा को सहाय्य करो मते तुम रक्षा करो मते तुम उद्धार करो आमन को प्रार्थना आमन को उपवास आज एमिति हेबा दरकार प्रिय मन आमन जदि जागतिक विश्व निमन्त प्रार्थना करूछु Something is wrong. Kichi biso wrong achi. Bible kohe, amane prithibiku kichi nei ki asi nahu ba nei modhyo jiba nahi. To amane ette kahiki byatibasto hochu. Amane sansariko karjore buri rahuchu. Kintu ei jagatare prabhunko pai ko gaurava jibana japana kariba pai apanku ebo mote गोटे गोल्डन अपॉर्चुनिटी अच्छी स्वर्ग से अपॉर्चुनिटी नथिबो स्वर्ग में नूतन शरीर धारण करथिबा पवित्रतारे परिपूर्ण होइथिबा आउ सेई स्वर्ग रे कोनसी बैड थॉट आसीबो नै आमनको मन मध्ये रे समस्त वातावरण परिस्थिति पवित्र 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 ईश्वरक सम्मुख रे मंद प्रवेश करि पारिबो नै किंतु ए मंद जगत रे आमे निजकु प्रूफ करिवार अछि आमने प्रभु को निमन्ते बंचिबा पाए समय काटिबा पाए आपण को मते एक गोल्डन अपॉर्चुनिटी पियो माने तो आसु आमने जीसु ख्रीष्ट को भले मन धारण करू प्रार्थनामय जीवन जापन करू अश्रु सहकारे उपवास सहकारे आर्तनाद करू विनती करू प्रिय माने प्रभु को वाक्य को जो माने तांकडे प्रार्थना करंती से मानको रक्षा करिया पाई से सामर्थ्यवान परमेश्वर जीसु को पाई एहा गुटे चैलेंजिंग रो विषय जीसु कहले देखो जगत रो अधिपति सैतान आसु अछि जन 14 अध्याय रे किंतु तार विश्व मो मध्य रे किछि ना सैतान सैतान कोन अटे प्रिय माने सैतान जने अक्यूजर अटे आमने आउ ताहा को आमने पाई परिबा प्रकाशित 12 अध्याय रे आमने 9 पद रु आमने पढिबा सेथिरे सर्व जगतर प्रवंचक दियाबळ ओ सयतान नाम रे ख्यात जे प्रकांड सर्व सेहि पुरातन नाग से आपणा दूत मानक सहित पृथ्वी रे निक्षिप्त हला सेते बेले मु स्वर्ग उच्च स्वर सुनिले वर्तमान आम्भ मानक ईश्वर परित्राण पराक्रम ओ राज्य पुणी ताहांको ख्रीष्टंकर कर्तापण उपस्थित होइअछि कारण आम्भ मानक भातृगण अपवादक जे दिवारात्र सेमानक विरुद्ध रे आम्भ मानक ईश्वर छामुरे अभिजोग करुथुला से तळे निक्षिप्त होइअछि आउ सेमाने मेष शावकंक रक्त ओ आपण आपण साक्षर वाक्य द्वारा ताहाकु जय करिअछन्ति पुणि से माने मृत्यु पर्यंत आपण आपण प्राण को प्रिय ज्ञान करि नथिले धन्यवाद धन्यवाद देखंतु आम मानकर विरुद्ध रे आम मानक विरुद्ध रे कंप्लेन नेबा लोक होछि से दियाबळ लेखा जाइछ बा सैतान से जणे फुल टाइम वर्कर अटे से दिवारात्र आम मान को विरुद्ध रे से कोण करूछि प्रभु को निकट कंप्लेन नै कि जाउछि प्रभु या को तुमे दास रूप रे आ बाछि छ से परचर्चा राज से लिप्त होइ छि ये जने तुमरी दासी देखो यार कार्य ठीक नै ये एक गुटे मंडली ए मान को मधुरे प्रेम नै संसार रे पाप रे से माने मारती अछंती देखो मोबाइल रो पाप रे मारती अछंती
टीवी रो पाप रे माती अछंती जगत करो फैशन रे माती अछंती ए माने कि तुमरी लोक ए माने कि तुमरी दास ए माने कि तुमरी पिला माने ए प्रकार से अभिजोग करूची प्रिय माने किंतु प्रभु हमर को सहाय्य करंतु आम मान को विरुद्ध रे तार अभिजोग पाए कोनोसी मध्ये से दस नर पाउ जीसु पहले मुझे पाप करी अच्छी या किए मो विरुद्ध रे साक्ष्य दे पारिबो जीसु कहले शैतान रो कार्य मो मध्ये रो किछि ही नाही किंतु आम मान को विरुद्ध रे शैतान दिवारात्र से अभिजोग करूछि देखो ये मोबाइल देखुछि पोर्नोग्राफी देखुछि खराब विषय देखुछि खराब चैटिंग करूछि खराब वेबसाइट देखुछि प्रिय माने प्रभु आमन को अनुग्रह करंतु प्रिय माने आम मान को पाई सदा प्रभु को नाम जीसु को नाम तळे न पडु से आम मान को विरुद्ध प्रेम अभिजोग करिया पाई कोनोसी मध्य पॉइंट बा कोनोसी मध्य आओ खूण स्थान से न पाऊ प्रभु आमन को सहाय्य करंतु आसु आम माने गुडे गौरवमय जीवन जापन करिबा एक पवित्र जीवन जापन करिबा एक ख्रीष्टीय जीवन जापन करिबा विजय जीवन जापन करिबा जो द्वारा शैतान आम मान को विरुद्ध रे कोनोसी अभिजोग करिया पाए तारो किछि ही पॉइंट नथिबो प्रभु आमा को देखिले से गर्व करिबे जीसु को देखि से गर्व कले जीसु को से कहले ए होची आंभर प्रिय संतान एहांक थरे आंभर परम संतोष प्रिय माने आसु आ माने अनेक समय रे प्रभु को दुख देउछु आ माने तांकर मन मध्ये रे दुख देइछु आमे जे कर्म करबा कथा न ताहा करियछु आज माने विजय जीवन जापन करबा पराजय जीवन चली जाउ नष्ट हो आसु माने को नूतन स्वभाव रे आमे जीवन जापन करबा शैतान आम मान को विरुद्ध रे से कोनसी आउ कोन न पाऊ अभिजोग करिया पई कोनसी पॉइंट न पाऊ 11 पद आउ से माने मेष सबक रक्त ओ आपना आपना साक्ष्य रो वाक्य द्वारा ताहा को जय करियछंती पुणि से माने मृत्यु पर्यंत आपणा आपणा प्राण को प्रिय ज्ञान करि नथिले प्रभु को नाम धन्यवाद अपवाद काम मान को विरुद्ध रे अभिजोग करूची किंतु आमे माने कोन करि आम मान को मुखर वाक्य रे आम माने पाप करिबा नै एवं आम माने आघय प्रकार थिलु किंतु ताहा को रक्त द्वारा आबरे परिष्कृत हेछु आशु आम माने शेष दिन मान केवल भोजन पान विलास प्रिय आत्म गर्व न करु आम मन को प्राण को ही प्रिय ज्ञान न करु प्रभु वाक्य कहे जो माने निजरो प्राण को रक्षा करिवे से माने कोन करिवे ताहा को हराइबे किंतु जो माने मो पाई निजरो प्राण को से माने हराइबे से माने अनंत जीवन पाइबे सेति में मनुष्य सर्व जगत को लाभ कला पोरे निजरो जदि प्राण को हराउची सेति तार की लाभ एई जो मोबाइल एई जो शरीर आमन को अनंत नरक को नै जीव प्रिय माने सतेले हमारे रिपेंटेंस करिवा पई समय नथिबो एबे समय अछु अछि आसंतु हमारे अनुताप रसह प्रभु को निकट को फेरु अनुताप रस प्रभु को निकट को फेरु प्रायश्चित करू रिपेंट हो प्रिय माने अनुग्रह रो समय रे आम मान को मध्ये रे समय अछि आसु आम माने विजय जीवन जापन करू आम मानकर साक्ष्य आम मानकर वाक्य आम मानकर एबल निजर इच्छा रे न चलु आम मानकर प्रभु को इच्छा को साधन करू प्रभु आम मानको अनुग्रह करंतु प्रिय माने से संकीर्ण पथ संकीर्ण द्वार रे प्रवेश करिया मैं प्रभु आम मानको आह्वान करियो असारिय पथ रे चलिबा कष्ट कर माने सहज किंतु से असारिया पथ चौड़ा पथ नरक को नहीं जाए किंतु से संकीर्ण द्वार व संकीर्ण पथ रे चलिबा कष्टकर विश्व किंतु सेई द्वार सेई पथ ही आ मान को प्रभु को निकट को नहीं जीव आसु आ माने ए अभिलाष ए जागतिक विश्व रे
ଶରୀର ବିଷୟରେ ଜୀବନ ଯାପନ ନ କରି ବା ସେ ଅସାରିଆ ପଥରେ ଆଜି ଅନେକ ଚାଲୁଅଛ, ଅସାରିଆ ପଥରେ ଗମନ କରୁଅଛନ୍ତି, ସେମାନଙ୍କ ପାଇଁ ତାଡ଼ନା ନାହିଁ, ନିନ୍ଦା ନାହିଁ, କଷ୍ଟ ନାହିଁ, କିନ୍ତୁ ଆସୁ ଆମମାନେ ସେଇ ପଥରେ ଯୀଶୁଙ୍କର ଶିକ୍ଷାରେ ଯୀଶୁଙ୍କର କଥାରେ ଆମମାନେ ଚାଲୁ ପ୍ରିୟମାନେ, ସେଇ ପଥ ହିଁ ଆମମାନଙ୍କୁ ଅନନ୍ତ ଜୀବନକୁ ନେଇଯିବ। ସେଥିପାଇଁ ମୁଁ କହିବାକୁ ଚାହେଁ ପ୍ରିୟମାନେ, ଏଇ ସମୟରେ ସୈତାନ ଜଣେ ଅପବାଦକ, ତାର ଏ ପ୍ରକାର ଖୁଣ ଅଛି, ତାର ଏ ପ୍ରକାର ଦୁର୍ବଳତା ଅଛି, ସେ ଆଜି ଶୋଇ ରହିଅଛି, ସେ ଅଳସୁଆ ହେଉଅଛି, ପ୍ରାର୍ଥନା ନାହିଁ, ପବିତ୍ରତା ନାହିଁ, ଧାର୍ମିକତା ନାହିଁ, ଇଏ କି ପ୍ରକାର ତୁମର ଦାସ ହେଇପାରିବ, ଇଏ କି ପ୍ରକାର ତୁମର ସନ୍ତାନ ହେଇପାରିବ, ସେ ପ୍ରକାର ସେ ପ୍ରଭୁଙ୍କ ନିକଟକୁ ଅଭିଯୋଗ କରୁଛି। ପ୍ରଭୁ ସେତେବେଳେ କଣ ଛାତି ଚଉଡ଼ା କରୁଥିବେ କି? ଯୀଶୁଙ୍କ ପାଇଁ ଯେ ପ୍ରକାର ସେ ଛାତିକୁ ଚଉଡ଼ା କଲେ, ସେ କହିଲେ ଏହା ଆମର ସନ୍ତାନ, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ପ୍ରିୟମାନେ ଆସୁ, ଆମ୍ଭେମାନେ ମଧ୍ୟ ସେ ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା, ପବିତ୍ରାତ୍ମାଙ୍କର ସାହାଯ୍ୟ ଦ୍ୱାରା ପବିତ୍ରାତ୍ମାରେ ପୂର୍ଣ୍ଣ ହେବା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଜଣେ ପବିତ୍ରାତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି, ସେଥିପାଇଁ ସେ 33 ବର୍ଷ କାଳ ସକ୍ସେସଫୁଲ ଲାଇଫ କାଟିଲେ, ପାପ ରହିତ ଜୀବନ କାଟିଲେ, ପବିତ୍ର ଜୀବନ କାଟିଲେ, ପିତାଙ୍କର ଇଚ୍ଛାକୁ ସେ ସାଧନ। ପବିତ୍ରାତ୍ମାଙ୍କ ବିନା, ସେ ସାହାଯ୍ୟକାରୀ ଆତ୍ମାଙ୍କ ବିନା ମାନେ ଏଇ ଯୋଉ ଗୌରବମୟ ଜୀବନ ଆମମାନେ କାଟିପାରିବା ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଥମ କରନ୍ତିଓ 1:11 ଟିକେ ପଢିବା, ପଢନ୍ତୁ। କାରଣ ହେ ମୋହର ଭାଇମାନେ, କ୍ଲୟଙ୍କ ପରିଜନଙ୍କ ଠାରୁ ତୁମ୍ଭମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏହା ଧନ୍ୟବାଦ। ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ମୁଁ ଯେପରି ଖ୍ରୀଷ୍ଟଙ୍କ ପଛରେ ଚାଲୁଛି, ମୁଁ ଯେପରି ଜଗତ ପଛରେ ଚାଲୁ ନାହିଁ, ପାପର ପଛରେ ଚାଲୁ ନାହିଁ, ଏଇ ସଂସାରରେ ପାପରେ ବୁଡ଼ି ନାହିଁ, ଏବଂ ପ୍ରଥମ ବିଷ ଖ୍ରୀଷ୍ଟଙ୍କ ପଛରେ ଚାଲୁଅଛି, ତୁମେମାନେ ମଧ୍ୟ କ'ଣ କର, ସେ ପ୍ରକାର ମଧ୍ୟ ସେ ପ୍ରକାର ମୋହର ଅନୁକାରୀ ହୁଅ। ସାଧୁ ପଲ କହନ୍ତି, ପ୍ରିୟମାନେ, ସେ ତାଙ୍କ ଜୀବନ ପାଇଁ ଗୋଟେ ସିରିୟସରେ ସେ ନେଲେ। ଆମେ ରମ୍ୟରେ ଦେଖୁଥିଲୁ, ଏଇ ପାପ ମୋ ଶରୀରରୁ ମତେ କିଏ ରକ୍ଷା କରିବ। ସେ ପ୍ରଭୁଙ୍କ ପଛରେ ଚାଲୁଅଛନ୍ତି, ନିଜର ଶରୀରକୁ ସେ ଦାସ ରୂପରେ ରଖୁଅଛନ୍ତି, ସେ ଗୋଟେ ଲକ୍ଷ୍ୟରେ ସେ ଚାଲୁଅଛନ୍ତି। ଏକ ସଂଗ୍ରାମମୟ, ଯୁଦ୍ଧମୟ ଖ୍ରୀଷ୍ଟିଆନ ଜୀବନ, ଏକ ବେଟେଲର ଜୀବନ, ୱାରର ଜୀବନ। ଆମମାନଙ୍କ ୱାର ମାନେ ଯୁଦ୍ଧ ଏଇ ଜଗତ ସମ୍ବନ୍ଧୀୟ ନୁହଁ, ଆମମାନଙ୍କ ଯୁଦ୍ଧ ସେ ପାପାତ୍ମାଙ୍କ ବିରୁଦ୍ଧରେ ଅଟେ, ସୈତାନ ବିରୁଦ୍ଧରେ ଅଟେ। ତ ସେ ଯୀଶୁଙ୍କ ପଛରେ ମୁଁ ଚାଲୁଅଛି ବୋଲି ସେ ସାକ୍ଷ୍ୟ ଦଉଛି। ପ୍ରିୟମାନେ ଆସୁ, ଆମେ ସମସ୍ତେ ଯୀଶୁଙ୍କ ନାମରେ, ଯୀଶୁଙ୍କର ସାହାଯ୍ୟରେ, ପବିତ୍ରାତ୍ମାଙ୍କର ସାହାଯ୍ୟରେ ଆମମାନେ ଆଜି କହିପାରୁ ଆମମାନଙ୍କ ଜୁନିୟର ମାନଙ୍କୁ, ଆମମାନଙ୍କର ନୂତନ ବିଶ୍ୱାସୀ ମାନଙ୍କୁ, ମୁଁ ଯେ ପ୍ରକାର ପ୍ରଭୁଙ୍କର ଅନୁଗମନ କରୁଛି, ମୁଁ ଯେ ପ୍ରକାର ଏକ ବିଜୟ ଜୀବନ ଯାପନ କରୁଛି, ମୁଁ ଯେ ପ୍ରକାର ପାପ ରହିତ ଜୀବନ ଯାପନ କରୁଅଛି, ତୁମେମାନେ ମଧ୍ୟ ସେ ପ୍ରକାର କର, ତୁମେମାନେ ମଧ୍ୟ ଶିଖ। ଆମେ ଯଦି ପାପରେ ରହିଥିବା, ପରାଜୟ ଜୀବନ କାଟୁଥିବା, ଆମମାନେ ଅନ୍ୟମାନଙ୍କୁ କି ପ୍ରକାର ଉତ୍ସାହ କରିବା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମର ପ୍ରତ୍ୟେକଙ୍କୁ କଥା କହୁଅଛନ୍ତି, ମତେ ମଧ୍ୟ କଥା କହୁଅଛନ୍ତି, ଆଉ ବିଶେଷ କରି ଆମମାନେ ପ୍ରଭୁଙ୍କ ଦାସ ଭାବରେ ଆଉ ପ୍ରସ୍ତୁତ ଜୀବନ, ପବିତ୍ର ଜୀବନ, ଧାର୍ମିକ ଜୀବନ ଆମମାନେ କାଟିବାର ଆବଶ୍ୟକ। ପ୍ରିୟମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ତ ପ୍ରଭୁ ଯୀଶୁ ଆମମାନଙ୍କୁ ନେଇ ସେ ବିଜୟ ଜୀବନ ଯାପନ କରୁଛନ୍ତି। କରନ୍ତିଓକୁ ଆସନ୍ତୁ, ଆମମାନେ ଖୋଲିବା 2 କରନ୍ତିଓ 2:14। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି
ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ପ୍ରେଜ୍ ଦି ଲର୍ଡ। ତ ଆମମାନଙ୍କୁ ନେଇ ସେ ବିଜୟ ଯାତ୍ରା କରୁଅଛନ୍ତି। ତ ଆମମାନେ କ'ଣ ପ୍ରକୃତରେ ଆଜି ବିଜୟ ଯାତ୍ରାରେ ଅଛୁ, ବିଜୟ ଜୀବନ କାଟୁଅଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ରମ୍ୟରେ ଲେଖାଯାଉଛି, ୟୁ ଆର୍ ମୋର୍ ଦେନ୍ କନ୍କରର୍ ବୋଲି ଲେଖାଯାଉଛି। ଆମମାନେ ଖ୍ରୀଷ୍ଟଙ୍କ ଠାରେ ଜଣେ ଜଣେ ଯୋଦ୍ଧା, ମାଇଟି ମେନ୍, ମାଇଟି ଓମେନ୍ ହେବାର ଆବଶ୍ୟକ। ପ୍ରିୟମାନେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ବିଜୟ ଜୀବନ ଯାପନ କରିବା ହେଉଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ପ୍ରଭୁ ପ୍ରକାଶିତ ମଣ୍ଡଳୀ ମାନଙ୍କରେ 2 ଅଧ୍ୟାୟ 3 ଅଧ୍ୟାୟରେ ଯଦି ଆମେ ଦେଖିବା ମଣ୍ଡଳୀକୁ, ସେ କହନ୍ତି, ଟିକେ 2 ଅଧ୍ୟାୟ କାଢିବା, 7 ପଦ ପଢନ୍ତୁ। ମଣ୍ଡଳୀ ଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ, ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। 11 ପଦ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ଶୁଣୁ, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ, ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। 17 ପଦ ସେଇ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ, ଯେ ଜୟ କରେ ତାହାକୁ ଆମେ ଦୁଃଖ ବିନା ଦେବୁ, ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ମାନେ 3 ଅଧ୍ୟାୟରେ ମଧ୍ୟ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରଭୁ ଏଇଟା ରିପିଟ୍ କରୁଅଛନ୍ତି ଯେ ଜୟ କରେ ତାହାକୁ ଆମ୍ଭେ କ'ଣ ଦେବା, ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବା। ଯିଏ ଜୟ କରେ ତାହାକୁ ଆମେ ସିଂହାସନରେ ବସାଇବା, ତାଙ୍କୁ ଫଳ ଦେବା, ତାଙ୍କୁ ଆମେ ଅଧିକାର ଦେବା। ତ ପ୍ରିୟମାନେ, ଯିଏ ପରାଜୟ ହୁଏ ତାହାକୁ ସେ ଦେବେ କି? ପରାଜୟ ବ୍ୟକ୍ତିମାନେ, ପରାଜୟ ଖ୍ରୀଷ୍ଟିଆନ, ପାପ ରହିଥିବା ଖ୍ରୀଷ୍ଟିଆନ ମାନଙ୍କୁ ସେ କହୁନାହାନ୍ତି। ଯେ ଜୟ କରେ ଏ ଜଗତର ପାପ ମୋ ଜୀବନ ଉପରେ, ସେ ଯେ ଜୟ କରେ ମୋବାଇଲ ଉପରେ, ଯେ ଜୟ କରେ ଗସିପ ଉପରେ, ଜୟ କରେ ବଚସ ଉପରେ, ଜୟ କରେ କ୍ରୋଧ ଉପରେ, ଜୟ କରେ ବ୍ୟଭିଚାର ଉପରେ, ଜୟ କରେ ସମସ୍ତ ଏଇ ପାପ ଉପରେ ଜୟ କରେ, ତାହାକୁ ଆମମାନେ ରିୱାର୍ଡ ଦେବା। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କଥା କହୁଅଛନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସୁ ଆମମାନେ ବିଜୟ ଜୀବନ ଯାପନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ କ'ଣ ପାଇଁ 3:21 ଆମମାନେ ପଢିବା, ପ୍ରକାଶ 3:21। ଆମେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ପ୍ରେଜ୍ ଦି ଲର୍ଡ। ଯିଏ ଜୟ କରେ, ଯିଏ ପରାଜୟ ହୁଏ ତାଙ୍କ ପାଇଁ ସ୍ଥାନ ନାହିଁ। ପ୍ରଭୁ ଯୀଶୁ କହନ୍ତି, ଆମ୍ଭେ ଯେ ପ୍ରକାର ଜୟ କରିଅଛୁ, ପ୍ରଭୁ କହିଲେ ସାହସ ଧର, ମୁଁ କ'ଣ କରିଅଛି, ଜଗତକୁ ଜୟ କରିଅଛି। ଖଣ୍ଡା କାତି ଆଉ ଏ ଯୋଉ ଗନ୍ ମିସାଇଲ ଦ୍ୱାରା ସେ ଜୟ କଲେ, ସେ ପବିତ୍ର ଜୀବନ ଯାପନ କଲେ, ପାପ ଉପରେ ଜୟଲାଭ କଲେ, ଗର୍ବ ଉପରେ ଜୟଲାଭ କଲେ, ଚକ୍ଷୁ ଉପରେ ଜୟଲାଭ, ଅଭିଳାଷ ଉପରେ, ଶାରୀରିକ ଅଭିଳାଷ ଉପରେ ଜୟଲାଭ କରିଛନ୍ତି, ପବିତ୍ର ଜୀବନ କାଟିଛନ୍ତି। ସେ ପ୍ରଭୁ କହନ୍ତି, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବା। ପ୍ରେଜ୍ ଦି ଲର୍ଡ, ଗ୍ଲୋରି ଟୁ ଗଡ୍। ଯେଉଁମାନେ ଜୟ କରିବେ ସେମାନଙ୍କ ପାଇଁ ଆମ୍ଭେ ଆମ୍ଭର ସିଂହାସନରେ ସେମାନଙ୍କୁ ବସିବାକୁ ଦେବା। ଯୀଶୁ, ଆମେ ଯଦି ପିତାଙ୍କୁ ପଚିବା, ଗଡ୍, ପିତା ଈଶ୍ୱର, ତୁମେ କାହିଁକି ଯୀଶୁଙ୍କୁ
ତୁମରି ସେ ଦକ୍ଷିଣ ପାର୍ଶ୍ୱରେ ବସିବାକୁ ଦେଲ, କାରଣ ସେ ମୋର ପୁତ୍ର, ତାହା ସେ କହିବି ନାହିଁ, କାରଣ ସେ ଜୟ କରିଅଛନ୍ତି, କାରଣ ସେ ଜୟ କରିଅଛନ୍ତି। ପିତା କାହାକୁ ମାନେ ପାର୍ଶାଲିଟି ମୁଖାପେକ୍ଷା କରନ୍ତି ନାହିଁ, ମୁହଁ ଦେଖା ବେପାର ନାହିଁ। ନିଜର ପୁତ୍ରକୁ ହେଲେ ମଧ୍ୟ ସେ କ୍ରୁଶରେ ସେ ଚଢ଼ାଇଲେ, ନିଜର ପାପ ପାଇଁ ନୁହେଁ, ଏଇ ଜଗତର ପାପ ନିମନ୍ତେ। ସେ ଜୟ କରିଥିବା ହେତୁ ସେ କଣ ହେଲେ, ଦକ୍ଷିଣ ପାର୍ଶ୍ୱରେ ସେ ବସିଅଛି। ଆମ୍ଭେ ଯେ ପ୍ରକାର ଜୟ କରୁ ଏବଂ ଯେଉଁମାନେ ଜୟ କରିବେ ସେ ସମସ୍ତଙ୍କୁ ସେ ତାହାଙ୍କ ସିଂହାସନରେ ବସିବା ପାଇଁ ଦେବେ। ଫିଲିପିଓ 2ରେ ପ୍ରଭୁ ଯୀଶୁଙ୍କୁ କାହିଁକି ପ୍ରଭୁ ଅତିଶୟ ଉନ୍ନତ କଲେ, କାରଣ ସେ ଦାସ ରୂପ ଧାରଣ କଲେ, ମନୁଷ୍ୟ ହେଲେ, ନିଜକୁ ନମ୍ର କଲେ ଏବଂ କୃଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞା ମହିଳେ, ସେ ଈଶ୍ୱରଙ୍କର ପୁତ୍ର ବୋଲି ତାହାଙ୍କୁ ଉନ୍ନତ କଲେ ତାହା ନୁହଁ, କିନ୍ତୁ ସେ ନମ୍ର କଲେ। ଯେଉଁମାନେ ନିଜକୁ ନମ୍ର କରନ୍ତି ପ୍ରଭୁ ସେମାନଙ୍କୁ ଉଠାନ୍ତି। ପ୍ରିୟମାନେ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଶେଷ ପଦ ଜହନ 6ର 38 ପଢିବା, ତାପରେ ଆମମାନେ ପ୍ରାର୍ଥନା କରିବୁ। କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। କାରଣ ଧନ୍ୟବାଦ ଯେ ଆମେ ଗୋଟିଏ ପଦ ଦେଖିବା ଯେ ପ୍ରଭୁ ଯୀଶୁ କହନ୍ତି, କଣ କହନ୍ତି, ପ୍ରେରଣକର୍ତ୍ତାଙ୍କର ଇଚ୍ଛା ଯେ ସାଧନ କରିବା ମୋର କଣ ଲକ୍ଷ୍ୟ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନେ ଯେତେବେଳେ ନିଜର ଇଚ୍ଛାରେ ଆମମାନେ ବଞ୍ଚୁ, ଆଦମ ଏବଂ ହବା ସେମାନେ କଣ କଲେ, ପ୍ରଭୁ ସେମାନଙ୍କୁ ଫ୍ରି ହ୍ୱିଲ୍ ଦେଲେ, କିନ୍ତୁ ସେମାନେ ନିଜର ଇଚ୍ଛାରେ ସେମାନେ ଚାଲିଲେ, ନିଜର ଚକ୍ଷୁର ଅଭିଳାଷରେ ଚାଲିଲେ, ନିଜର ଗର୍ବରେ ସେମାନେ ଚାଲିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ଜଣେ ଆଦର୍ଶ, ପ୍ରଭୁ ଲର୍ଡ ଅଟନ୍ତି। ସେ ଜଗତରେ ପିତାଙ୍କର ଇଚ୍ଛା ବିହୁନେ କୌଣସି ମଧ୍ୟ କାର୍ଯ୍ୟ କରିନାହାନ୍ତି। ପ୍ରିୟମାନେ, ଆଜି ଆମମାନେ ଆମର ନିଜ ନିଜର ଅଭିଳାଷ, ନିଜର ହିଁ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ନୁହଁ, ନିଜର ଇଚ୍ଛାକୁ ଆମେ ସାଧନ କରୁଛୁ, ସେଥିପାଇଁ ଆମମାନେ ପରାଜୟ ଜୀବନ କାଟୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଶିଖୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ସାହାଯ୍ୟ କରୁ। ଆସୁ ଆମମାନେ ଯୀଶୁଙ୍କ ଭଳିଆ ଏଇ ମନ୍ଦ ଜଗତରେ ଏକ ଗୌରବମୟ ଜୀବନ, ମାନେ ଉଚ୍ଚ କୋଟିର ଜୀବନ, ଯୀଶୁଙ୍କର ଜୀବନ ଆମମାନେ କାଟିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ଶିକ୍ଷା ଦ୍ୱାରା ସାହାଯ୍ୟ